ଦର୍ଶକ ବନ୍ଧୁ, ଏହି କାହାଣୀଟି ଗୋଟିଏ ଅତୃପ୍ତ ଆତ୍ମାର। ଶୂନଶାନ ଜଙ୍ଗଲ ରାସ୍ତା, ଚତୁର୍ଦିଗ ଅନ୍ଧକାରମୟରେ କେବଳ ପୂର୍ଣ୍ଣିମା ଚାନ୍ଦର ଆଲୋକରେ ଝାପ୍ସା ଝାପ୍ସା କିଛି ବାରି ହେଉଛି। ସ୍ପଷ୍ଟ ନ ହେଲେ ହେଁ ଇନ୍ଦୁ ବୁଝିପାରୁଛି, କିଛି ନୃଶଂସ ଲୋକମାନେ ଗୋଟିଏ ହରିଣକୁ ଜୀଅନ୍ତା ଖଣ୍ଡ ଖଣ୍ଡ କରୁଛନ୍ତି। ବହୁତ ବିକଳରେ ଚିତ୍କାର ସହ ସେଠି ଉପସ୍ଥିତ ନର ରାକ୍ଷସମାନଙ୍କ ବିକଟାଳ ହସ ଇନ୍ଦୁକୁ ଆହୁରି ଭୟଭୀତ କରିଦେଲା। ଇନ୍ଦୁ ଦୌଡ଼ିବାକୁ ଲାଗିଲା ରାତି ଅନ୍ଧକାରରେ। ଶ୍ୱାସର ଗତି ବଢ଼ି ଯାଉଥାଏ। ଡରରେ ଅଷ୍ଟାଙ୍ଗ ଶିରରୁ ଝାଳ ବୋହୁଥାଏ। ଦୌଡ଼ି ଦୌଡ଼ି ସେ ପହଞ୍ଚି ସାରିଲା ଗୋଟିଏ ନଦୀ କୂଳରେ। ଅତ୍ୟନ୍ତ କ୍ଳାନ୍ତ ହୋଇସାରିଥାଏ ଇନ୍ଦୁ। ଜହ୍ନର ଯୋଜନାରେ ପ୍ରତିଫଳିତ ହେଉଥିବା ନିଜ ଚେହେରାକୁ ଦେଖି କାନ୍ଦୁଥାଏ ସେ। ସମ୍ପୂର୍ଣ୍ଣ ଛୋଟ ଛୋଟ ଲୋମରେ ଭର୍ତ୍ତି ହୋଇଯାଇଥାଏ ମୁହଁ। ନିଜର ବିକୃତ ଚେହେରା ଦେଖି ଚିତ୍କାର କରି ଉଠିଲା ସେ। କିଛି ପାଣି ଆଞ୍ଜୁଳାରେ ଆଣି ମୁହଁ ଧୋଇବାକୁ ଉଦ୍ୟମ ହେଲା ବେଳେ ଇନ୍ଦୁ ଦେଖେ ଅଞ୍ଜୁଳାରେ ଧରିଥିବା ପାଣିର ରଙ୍ଗ ବଦଳିବାରେ ଲାଗୁଛି। ଧୀରେ ଧୀରେ ହାତରେ ଥିବା ପାଣି ସହ ସମ୍ପୂର୍ଣ୍ଣ ନଦୀର ରଙ୍ଗ ବଦଳି ରକ୍ତ ହୋଇଗଲା। ଚିଲ୍ଲେଇ ଚିଲ୍ଲେଇ ଇନ୍ଦୁ ପୁଣି ଦୌଡ଼ିବାକୁ ଲାଗିଲା। ହଠାତ୍ ସେ ଖୁଣ୍ଟି ପଡ଼ି ବେହୋସ ହୋଇଗଲା। ଚେତା ଫେରିଲା ବେଳେ ସେ ଦେଖେ ନିଜ ସାମ୍ନାରେ ଛିଡ଼ା ହୋଇଛି ଗୋଟିଏ ଭୟଙ୍କର ପ୍ରେତାତ୍ମା, ଯାହାର ମୁଣ୍ଡଟି କଟାଯାଇଛି। କଟା ମୁଣ୍ଡଟି ପ୍ରେତଟି ନିଜ ହାତରେ ଧରିଛି। ଦେହ ହାତରୁ ଧାର ଧାର ରକ୍ତ ବାହାରୁଛି। ମୁଣ୍ଡଟି କହୁଛି, ମୋର କ'ଣ ଭୁଲ ଥିଲା? ମୋର କ'ଣ ଭୁଲ ଥିଲା? ଚିତ୍କାର କରି ଉଠିଲା ଇନ୍ଦୁ। ତନୁ ଉଠିଯାଇ ଇନ୍ଦୁକୁ ଜାବୁଡ଼ି ଧରିଲା। ଭୟରେ ଥରି ଥରି ତନୁକୁ ଜାବୁଡ଼ି ଧରି ଇନ୍ଦୁ କାନ୍ଦି କାନ୍ଦି କହୁଥାଏ, ମୋତେ ଛାଣିଦିଅ, ମୋତେ ଛାଣିଦିଅ। ଇନ୍ଦୁ ଇନ୍ଦୁ କହି ତନୁ ପାଖରେ ଥିବା ପାଣି ଗ୍ଲାସଟିରୁ ଆଞ୍ଜୁଳା ପାଣି ଆଣି ଇନ୍ଦୁ ମୁହଁରେ ଛିଞ୍ଚିବାକୁ ଲାଗିଲା। ପାଣିର ଛିଟାରେ ପାଇଁ ଇନ୍ଦୁ ଟିକେ ପ୍ରକୃତିସ୍ଥ ହୋଇ ଧୀରେ ଧୀରେ ଆଖି ଖୋଲି ବସି ଚାରିପଟେ ଆଖି ବୁଲେଇ ଦେଖିଲା। ପାଖରେ ତନୁ ବସିଥିବାର ଦେଖି ମୁହଁରେ ଟିକିଏ ସ୍ମିତ ହାସ୍ୟ ଆଣି ଇନ୍ଦୁ କହିଲା, thank ଗଡ୍, ସେଇଟା କେବଳ ଗୋଟିଏ ସ୍ୱପ୍ନ ଥିଲା। ତନୁ ପଚାରିଲା, ତୋର କ'ଣ ହେଇଛି ଇନ୍ଦୁ? ଏଇ କିଛି ଦିନ ହେବ ତୁ ରାତିରେ ଉଠି ଚିଲ୍ଲାଉଛୁ, କ'ଣ ଏମିତି ସ୍ୱପ୍ନ ଦେଖୁଛୁ? ଇନ୍ଦୁ ଟିକେ ମୁହଁ ଶୁଖେଇ କହିଲା, ଜାଣିନି ତନୁ, ସବୁବେଳେ ଠିକ୍ ଏହି ସମୟରେ ମୋତେ ଏମିତି ଭୟଙ୍କର ସ୍ୱପ୍ନ ଆସେ। ସ୍ୱପ୍ନର ଶେଷରେ ଗୋଟିଏ ଭୟାନକ ଦେଖାଯାଉଥିବା ଭୂତ ଆସେ ଆଉ ମୋତେ ପଚାରେ ମୋର କ'ଣ ଭୁଲ। ତନୁ ଟିକେ ବିରକ୍ତ ହୋଇ କହିଲା, ତୋର ସେଇ ହରର ମୁଭି ଦେଖିବା ନିଶା ଯୋଗୁଁ ଆଜି ତୋର ଏଇ ଅବସ୍ଥା। କେତେ ଥର ତୋତେ ମୁଁ ମନା କରିଛି ସେଗୁଡ଼ାକ ଦେଖିନି, କିନ୍ତୁ ତୁ ଯେମିତି କି ସେମିତି। ନିଜେ ତୁ ଶୋଉନୁ, ମୋତେ ବି ଶୋଇ ଦେଉନୁ। କାଲି ରାମର ବାର୍ଥଡେ, ଆଉ ତୁ ଏତେ ରାତିରେ ସ୍ୱପ୍ନ ଦେଖି ବାଉଳି ହେଉଛୁ ତୁଇ। ଇନ୍ଦୁ ଟିକେ ଛଳ ଛଳ ଆଖିରେ କହିଲା, ମୁଁ କ'ଣ କରିବି? ଏତେ ଭୟଙ୍କର ସ୍ୱପ୍ନ ଦେଖି କ'ଣ ତୁ ଡରିବୁ ନାହିଁ? ସେ ଦୃଶ୍ୟ ଯେତେବେଳେ ମୋ ଆଖି ସାମ୍ନାରେ ନାଚିଯାଏ, ଲୋମ ସବୁ ଟାକୁରି ହୋଇଯାଏ। ଏସିରେ ମଧ୍ୟ ଗମ ଗମ ଝାଳ ବାହାରି ପଡ଼େ। ହଉ ହେଲା ବାବା, ମୁଁ ଆଜି ତୋ ପାଖରେ ଶୋଇପଡ଼ୁଛି। ତୁ ଆଉ ବେଶୀ କଥା କହ ନା, ଶୋଇପଡ଼େ। ତନୁ କହି ଲାଇଟ୍ ଅଫ୍ କରି ଦୁହେଁ ଶୋଇପଡ଼ିଲେ। ପ୍ରଭାତ ହେଲା। ସୂର୍ଯ୍ୟଙ୍କ କିରଣରେ ଚତୁର୍ଦିଗ ଆଲୋକ ହେବା ସହ ଗୋଟିଏ ଅନୁକୂଳ ବାତାବରଣ ସୃଷ୍ଟି ହେଲା।